ଚବିଶ ବର୍ଷର ଜଳବନ୍ଦୀ ସମସ୍ୟା ସମସ୍ୟା ଏମିତି ନା ସେଥିରୁ ମୁକୁଳି ହେଉଛି ନା ହେଉଛି ସମାଧାନ। ବର୍ଷ ବର୍ଷ ଧରି ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ଛତିଶ ନମ୍ବର ୱାର୍ଡରେ ରହୁଥିବା ରକ୍ସି ଲେନ୍ ବାସିନ୍ଦା। ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ମୋ ୱାର୍ଡ କାର୍ଯ୍ୟକ୍ରମରେ ମେୟର କମିଶନର ଆସି ରକ୍ସି ଲେନ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ୱାର୍ଡବାସୀ। ବନ୍ୟା ପିପୀଡ଼ିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଏଇଠୁ ଯଦି ବର୍ଷା ହେଉଛି ଅପ୍ ଟୁ ରକ୍ସି ପର୍ଯ୍ୟନ୍ତ ପାଣି ଲାଗିଯାଉଛି, ସେତେବେଳେ ଟେମ୍ପରାରିଲି ନିଷ୍କାସନ କରିବା ପାଇଁ ଫାୟାର ଗାଡ଼ିକି ବ୍ୟବହାର କରନ୍ତି। ଏଠୁ ପାଣି ନେଇକି ବସ୍ଷ୍ଟାଣ୍ଡ ପାଖରେ କିନା ଆମର ଯେଉଁ ମେନ୍ ମୁଖ୍ୟ ନାଳ ରହିଛି ସେ ନାଳକୁ ଡ୍ରେନ୍ ପକାନ୍ତି। ମେୟର ଆସିଛନ୍ତି, କମିଶନର ଆସିଛନ୍ତି, ସବୁ ଠିକ୍, କିନ୍ତୁ ଗୋଟେ ପର୍ମାନେଣ୍ଟଲି ସଲ୍ୟୁସନ୍ କିଛି ମିଳୁନି। ବର୍ଷା ଅସରାଏ ହେଲା ମାନେ ମିନିମମ୍ 2-2 ଘଣ୍ଟା ଖଣ୍ଡେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପାଣି ଖସିବା ପାଇଁ। ନର୍ଦ୍ଦମା ପାଣି ପୁରା ଘର ଭିତରୁ ପୁରା ପଶି ଯାଉଛି, ମାନେ ଆମେ ଟୋଟାଲି ଘରୁ ହିଁ ବାହାରି ହିଁ ପାରୁନୁ। ଯେଉଁ ଏହା ହେଉଛି ପ୍ରୋବ୍ଲେମ୍ ସବୁ ପ୍ରକାର, ଟିକେ ମାନେ ଏମିତି ଟିକେ ନା ଝିପଝିପି ବର୍ଷା ହେଇଗଲେ ବି ପୁରା ଭର୍ତ୍ତି ପାଣି, ଏବେ ଘର ଭିତରେ ସମସ୍ତେ ଏଇ ଯେତିକି ଦେଖୁଛ ସବୁ ତା ଭିତରେ ସବୁ ପାଣି ପଶିଯାଉଛି। ତା ଘରେ କିଛି ନାହିଁ, ସେ ଖାଲି ଏମିତି ଆସିକି ଭାଷଣ ଦେଇଦେଇକି ପଳେଇବି, ଆମେ ଏମିତି କରିଦେବୁ, ଆମେ ସେମିତି ଡେଭଲପମେଣ୍ଟ କରେଇନେବୁ, ଏମିତି କରିନେବୁ, କିଛି ଆର କିଛି ନାହିଁ ତାର। ରକ୍ସି ଲେନ୍କୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ 2014ରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି ଟଙ୍କାରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ, ଯାହା ଏବେ 3 କୋଟିରେ ପହଞ୍ଚିଲାଣି। ଜାଇକା ପ୍ରକଳ୍ପ 90% କାମ ସାରିଛି, ହେଲେ ଜଳବନ୍ଦୀ ସମସ୍ୟା ଦୂର ହୋଇପାରିନାହିଁ। ସେପଟେ ବର୍ଷା ପୂର୍ବରୁ ମୁଖ୍ୟ ଡ୍ରେନ୍ ସଫା କରାଯାଉନାହିଁ କି ଛୋଟ ଛୋଟ ଡ୍ରେନ୍କୁ ସଫା କରାଯାଉନାହିଁ, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନି। ଆମେ ଆସୁଛୁ, କାମ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛୁ। ଗୋଟେ ୱାର୍ଡ଼ରେ 3 କୋଟି ଟଙ୍କାର କାମ ଷ୍ଟାର୍ଟ ହେଉଛି। ଆମେ ଇମିଡିଏଟ୍ ଯେଉଁଠି ପାଣି ସମସ୍ୟା ଅଛି, ଯେଉଁଠି ପାଣି ଓ ଜମିବାର ସମସ୍ୟା ଅଛି ବା ଡ୍ରେନ୍ ବ୍ୟବସ୍ଥା ଅଛି, କେଉଁଠି ଫ୍ଲେଭର ଟାଇଲ୍ର ବ୍ୟବସ୍ଥା ଅଛି, ୱାଟର୍ ସପ୍ଲାଇ କ୍ରାଇସିସ୍ ଅଛି, ଇଲେକ୍ଟ୍ରିସିଟି କ୍ରାଇସିସ୍ ଅଛି, ଆମେ ସବୁ ଏନ୍ଟାୟାର୍ କମିଶନର୍ ସବୁ ଅଫିସର୍ ଯାଉଛୁ। ରକ୍ସି ଲେନ୍ରେ ଆମେ ତ ଭେରିଫିକେସନ୍ କରି ଆସିଥିଲୁ, ବଡ଼ ଅସୁବିଧା ଅସୁବିଧା ରହିଛି, ଯେପର୍ଯ୍ୟନ୍ତ ଜାଇକା କାମ ନ ସରିଛି ରକ୍ସି ଲେନ୍ରେ ସମସ୍ୟା ସମାଧାନ ସ୍ଥାୟୀ ହୋଇପାରିବନି। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଏବେ ଗୋଟେ ବଲ୍ବ ପମ୍ପ ଲଗେଇବୁ, ଏଥର ବର୍ଷାରେ ରକ୍ସି ଲେନ୍ରେ ଆଉ ସମସ୍ୟା ହେବନି ଏବଂ 2ଟା ଡ୍ରେନ୍ କାମ ଚାଲିଛି। ଦେଖିବାକୁ ବାକି ରହିଲା କେବେ 36 ନମ୍ବର ୱାର୍ଡର ସମସ୍ୟାର ସମାଧାନ ହେଉଛି। ବର୍ଷା ଦିନ ଆସିବା ପୂର୍ବରୁ ମହାନଗର ନିଗମ ମୁଖ୍ୟ ଡ୍ରେନ୍ ସହ ଜଳ ନିଷ୍କାସନ କରିପାରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।